ପଞ୍ଚମ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀଙ୍କୁ ଆଜିର ବିଜ୍ଞାନ କାଳାଂଶକୁ ସ୍ୱାଗତ। ପିଲାମାନେ, ପୂର୍ବ କାଳାଂଶରେ ଆମେ ଜଳସ୍ରୋତ, ପବନ ସ୍ରୋତ ଓ ବାଷ୍ପ ସ୍ରୋତରେ କିପରି ଯାନ୍ତ୍ରିକ ଶକ୍ତି ଥାଏ ତାହା ପଢ଼ିଥିଲେ ଏବଂ ଏହା ସହିତ ଶକ୍ତିର ରୂପାନ୍ତର କିପରି ହୋଇଥାଏ ତାହା ମଧ୍ୟ ପଢ଼ିଥିଲେ। ଆଜିର କାଳାଂଶରେ ଯାନ୍ତ୍ରିକ ଶକ୍ତିର ଉଦାହରଣ ଗୁଡ଼ିକ ସହିତ କିପରି ସେଥିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇପାରୁଛି ଜଳ, ବାଷ୍ପ ଓ ପବନ ସ୍ରୋତ ମାଧ୍ୟମରେ, ସେ ସମ୍ପର୍କରେ ଆଲୋଚନା କରିବା। ତ ଚାଲ ପିଲାମାନେ, ଆଜିର ବିଜ୍ଞାନ କାଳାଂଶ ଆରମ୍ଭ କରିବା। ପିଲାମାନେ, ଆମେ ଜାଣିଛନ୍ତି ଜଳସ୍ରୋତରେ ଯାନ୍ତ୍ରିକ ଶକ୍ତି ଥାଏ। ଏଠି ଏକ ଉଦାହରଣ ନେବା। ପିଲାମାନେ, ଦେଖିଲ, ଏଠି ଗୋଟିଏ ପାଇପ୍ ଅଛି ଏବଂ ଗୋଟିଏ ଚକ୍ରିଟିଏ ଅଛି। ଯେତେବେଳେ ପାଇପ୍ଟିକୁ ଅନ୍ କରିବା, ସେଥିରୁ ପାଣି ବାହାରି ଚକ୍ରିଟି ଉପରେ ପଡ଼ିବ ଏବଂ ଚକ୍ରିଟି ଉପରେ ପଡ଼ିବା ଫଳରେ ଚକ୍ରିଟି କ'ଣ ହେବ ନା ଘୁରିବାକୁ ଲାଗିବ। ତାହେଲେ ଏଠି କ'ଣ ହେଲା? ଜଳସ୍ରୋତ ଦ୍ୱାରା ଚକ୍ରିଟି କ'ଣ ହେଲା? ଘୁରିବାକୁ ଲାଗିଲା। ଏହି ପରୀକ୍ଷଣରୁ ଆମେ କ'ଣ ଜାଣିଲେ? ଜଳସ୍ରୋତରେ ଥିବା ଯାନ୍ତ୍ରିକ ଶକ୍ତି ଚକ୍ରିଟିକୁ ଘୁରାଇବାରେ ସାହାଯ୍ୟ କଲା। ସେହିପରି ଆଉ ଏକ ପରୀକ୍ଷଣଟିଏ ନେବା। ପିଲାମାନେ, ଏହାକୁ ଦେଖ। ଏହା ହେଉଛି ତାଳପତ୍ର ଓ କାଗଜରେ ତିଆରି ଏକ ଚକ୍ରିଟିଏ। ଏହାକୁ ନେଇ ଏକ ପରୀକ୍ଷଣର ଉଦାହରଣଟିଏ ଦେଖିବା। ଏଠି ଦେଖ, ଏଠି କ'ଣ କରାଯାଇଛି? ଏଠି ଏକ ଚା କେଟେଲଟିରେ କିଛି ପାଣି ରଖି ତାକୁ ଗରମ କରାଯାଉଛି ଏବଂ ଚା କେଟେଲଟିର ମାର୍ଗ ଦ୍ୱାରା ବାହାରୁଥିବା ଧୂଆଁରେ ମୁଖରେ କ'ଣ କରାଯାଇଛି ନା ଚକ୍ରିଟିକୁ ରଖାଯାଇଛି। ଚା କେଟେଲଟିର ମାର୍ଗ ଦ୍ୱାରା ବାହାରୁଥିବା ବାଷ୍ପ ଦ୍ୱାରା କ'ଣ ହେଲା ନା ଚକ୍ରିଟି ଘୁରିବାକୁ ଲାଗିଲା। ତାହେଲେ ଏଥିରୁ ଆମେ କ'ଣ ଜାଣିପାରିଲେ ନା ବାଷ୍ପ ସ୍ରୋତ ଦ୍ୱାରା ଚକ୍ରିଟି ଘୁରିବାକୁ ଲାଗିଲା, ଅର୍ଥାତ୍ ବାଷ୍ପ ସ୍ରୋତରେ ଥିବା ଯାନ୍ତ୍ରିକ ଶକ୍ତି ଦ୍ୱାରା ଚକ୍ରିଟି ଘୁରିବାକୁ ଲାଗିଲା। ବର୍ତ୍ତମାନ ଆଉ ଏକ ଉଦାହରଣଟିଏ ଦେଖିବା। ସେହି ଚକ୍ରିଟିକୁ ଆଣି ଯଦି ଗୋଟିଏ ପିଲା ତାହାକୁ ପବନର ବିପରୀତ ଦିଗରେ ଧରି ଦୌଡ଼ିବାକୁ ଲାଗେ, ତାହେଲେ ମଧ୍ୟ ଚକ୍ରିଟି ଘୁରିବାକୁ ଲାଗିଥାଏ। ଏହାଦ୍ୱାରା କ'ଣ ଜାଣିପାରିଲେ ନା ପବନ ସ୍ରୋତ ଦ୍ୱାରା ମଧ୍ୟ ଚକ୍ରିଟି ଘୁରିବାକୁ ଲାଗିବ। ଏଥିରୁ ଆମେ କ'ଣ ଶିଖିଲେ ପିଲାମାନେ? ଜଳସ୍ରୋତ, ବାଷ୍ପ ସ୍ରୋତ ଓ ପବନ ସ୍ରୋତରେ ଥିବା ଯାନ୍ତ୍ରିକ ଶକ୍ତି ଚକ୍ରିଟିକୁ ଘୁରିବାରେ ସାହାଯ୍ୟ କଲା। ଠିକ୍ ସେହିପରି ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ରମାନଙ୍କରେ ଜଳ ଗଚ୍ଛିତ କରି ରଖାଯାଇଥାଏ ଏବଂ ଗଚ୍ଛିତ କରି ରଖାଯାଇଥିବା ଜଳକୁ ବିନିଯୋଗ କରି ଟର୍ବାଇନ୍ ଘୁରାଯାଏ ଏବଂ ଟର୍ବାଇନ୍ ଘୁରାଇ ସେଥିରୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଇଥାଏ। ଆମ ରାଜ୍ୟର ଇନ୍ଦ୍ରାବତୀ, ରେଙ୍ଗାଲି, ହୀରାକୁଦ, ମାଛକୁଣ୍ଡଠାରେ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ରମାନ ରହିଛି। ଠିକ୍ ସେହିପରି ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ରମାନଙ୍କରେ ବଡ଼ ବଡ଼ ଟାଙ୍କିରେ ଗଚ୍ଛିତ ରଖାଯାଇଥିବା ଜଳକୁ ଉତ୍ତପ୍ତ କରି ବାଷ୍ପ କରାଯାଉଛି ଏବଂ ଏହି ବାଷ୍ପ ସାହାଯ୍ୟରେ ଟର୍ବାଇନ୍ ଘୁରାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ଆମ ରାଜ୍ୟର ଝାରସୁଗୁଡ଼ା ଓ ତାଳଚେରଠାରେ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ରମାନ ରହିଛି। ସେହିପରି ପବନ ସ୍ରୋତ ଦ୍ୱାରା ମଧ୍ୟ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଥାଏ। ସମୁଦ୍ରକୂଳ ଅଞ୍ଚଳରେ ପବନ ଚକ୍ରି ଲଗାଯାଇଥାଏ। ପବନ ଦ୍ୱାରା ପବନ ଚକ୍ରି ଗୁଡ଼ିକୁ ଘୁରାଯାଇ ସେଥିରୁ ମଧ୍ୟ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇପାରୁଛି। ଆମ ରାଜ୍ୟର ପୁରୀଠାରେ ପବନ ଚକ୍ର ଘୁରାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ତ ପିଲାମାନେ, ଆଜି ଆମେ କ'ଣ ପଢ଼ିଲେ? ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର, ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ଏବଂ ପବନ ଦ୍ୱାରା ପବନ ଚକ୍ର ଘୁରାଇ କିପରି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ପରବର୍ତ୍ତୀ କାଳାଂଶରେ ସୌରଶକ୍ତି ଓ ସୌରଶକ୍ତିର ବ୍ୟବହାର ସମ୍ପର୍କରେ ପଢ଼ିବା।